ବଡ଼ ବଡ଼ଖା ସମକୁ ମୋର୍ ଜୁହାର ଆଉ ସାନମାନଙ୍କୁ ମୋର୍ କେତନି କେତେ ପ୍ୟାର। ମା ରାମଚଣ୍ଡୀ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ଆମେ ଜାନମା ଓଲିଉଡ଼ ଜଗତର ଗୋଟେ ଏନ୍ତା କଳାକାରଙ୍କର ବିଷୟ ଯିଏକି ନିଜର ସଙ୍ଗୀତ ଆଉ ଗୀତ ମାଧ୍ୟମରେ ଓଲିଉଡ଼ ଜଗତକେ ବହୁତ ଆଗକେ ନେଇଛନ୍। ସେ ଓଡ଼ିଶାର ଘରେ ଘରେ ପରିଚିତ। ତାଙ୍କର ଯେତେ ପ୍ରଶଂସା କଲେ ବି କମ୍ ହେବା। ସେ ଆଉ କେହି ନୁହନ୍, ସେ ହେଉଛନ୍ ଆମ ସମସ୍ତଙ୍କର ପ୍ରିୟ ଅକ୍ଷୟ ମହାନ୍ତି। ଆପଣମାନେ ଅକ୍ଷୟ ମହାନ୍ତିଙ୍କର ଗୀତ ଶୁଣୁଥିବେ ଆଉ ପସନ୍ଦ ବି କରୁଥିବେ। ହେଲେ ଆଜିର ଭିଡ଼ିଓ ଆମେ ଜାନମା ତାଙ୍କର ଜୀବନୀ ବିଷୟ। ତ ଡେରି ନାଇଁ କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ପୁରା ଦେଖବେ, ଭଲ ଲାଗଲେ ଲାଇକ୍ କରବେ ଆଉ ସେୟାର କରବେ ଆଉ ଚ୍ୟାନେଲ୍କେ ଯଦି ନୂଆ ଆଇଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଅକ୍ଷୟ ମହାନ୍ତି, ତାଙ୍କର ଡାକବାର ନାଁ ହେଉଛେ ଖୋକା ଭାଇ। ସେ 1936 ମସିହା ଅକ୍ଟୋବର 12 ତାରିଖ କଟକରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମାଙ୍କ ନାଁ ହେଉଛେ ସୁବର୍ଣ୍ଣ ମଞ୍ଜରୀ ଦେବୀ ଆଉ ବାପାଙ୍କ ନାଁ ହେଉଛେ ବିଚିତ୍ରାନନ୍ଦ ମହାନ୍ତି। ସେ ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟରୁ ଆଇଏସ୍ସି ଆଉ ରେଭେନ୍ସା ମହାବିଦ୍ୟାଳୟରୁ ବିଏ ପାସ୍ କରିଥିଲେ। ମଧୁସୂଦନ ଆଇନ ମହାବିଦ୍ୟାଳୟରୁ ସେ ଆଇନ ଶିକ୍ଷା ଗ୍ରହଣ କରିଥିଲେ। ତାଙ୍କର ବଡ଼ ବହେନ ସୁଲକ୍ଷଣା ପଟ୍ଟନାୟକ 1948 ମସିହାଥି ଆକାଶବାଣୀ କଟକ ପ୍ରତିଷ୍ଠା ଦିବସଥି ଅକ୍ଷୟ ମହାନ୍ତିଙ୍କୁ ଶିଶୁ ଶିଳ୍ପୀ ଭାବେ ଅଂଶଗ୍ରହଣ କରେଇଥିଲେ। 1955 ମସିହାଥି ସେ ସ୍ୱୀକୃତିପ୍ରାପ୍ତ ବେତାର ଶିଳ୍ପୀ ହେଲେ। ସେ ପହିଲା କରି କେନ୍ସି ପ୍ରକାର ସଙ୍ଗୀତ ଶିକ୍ଷା ନାଇଁ ନେଇଥାଇ। ଯେତେବେଳେ ତାଙ୍କୁ 22 ବରଷ ହେଉଥିଲା, ସେ ଟାଇମ୍ରେ ସେ ଆକାଶବାଣୀ କଟକରେ ସରକାରୀ ଚାକିରି ପାଇଥିଲେ। ଚାକିରି 7 ବରଷ କଲା ପରେ ସେ ଚାକିରି ଛାଡ଼ି ପୁରା ଟାଇମ୍ ସଙ୍ଗୀତକେ ଦେଇଥିଲେ। ସେ ଟାଇମ୍ରେ ସେ ଆକାଶବାଣୀ କଟକରେ ଜଣେ ସିଙ୍ଗର ହିସାବେ କଲଗାଉଣା ଗ୍ରାମଫୋନ ଜରିଆଥି କଣ୍ଠଦାନ କରୁଥିଲେ। ତାଙ୍କର ଟାଇମ୍ରେ ସେଟା ଗୋଟେ ସଙ୍ଗୀତର ଜରିଆ ଥିଲା। ଅକ୍ଷୟ ମହାନ୍ତି 1967 ମସିହାଥି ପ୍ରବୀଣା ମହାନ୍ତିଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟା ପୁଅ ଆଉ ଦୁଇଟା ଝିଅ ଅଛନ୍। ଅକ୍ଷୟ ମହାନ୍ତି ତିନିଟା ଓଡ଼ିଆ ଫିଲ୍ମଥି ଅଭିନୟ କରିସାରିଛନ୍। 1965 ମସିହାଥି ଡାଇରେକ୍ଟର ନିତାଇ ପାଲିତଙ୍କର ମଲା ଜହ୍ନ ଫିଲ୍ମରେ ସେ ମ୍ୟୁଜିକ୍ ଦେଇଥିଲେ। ସେ ଫିଲ୍ମରେ ଗୋଟେ ଗୀତ ଥିଲା ରକତ ଟଲମଲ। ସେ ଗୀତଟା ବହୁତ ଫେମସ୍ ହେଇଥିଲା। ଅକ୍ଷୟ ମହାନ୍ତି 129ଟା ଫିଲ୍ମଥି ଗୀତ ଗାଇଛନ୍, 75ଟା ଫିଲ୍ମଥି ମ୍ୟୁଜିକ୍ ଦେଇଛନ୍ ଆଉ 92ଟା ଫିଲ୍ମଥି ଗୀତ ଲେଖିଛନ୍। ସେ ତାଙ୍କର ଲଗାତାର ମେହନତ ଲାଗି ଓଡ଼ିଆ ସଙ୍ଗୀତକେ ଗୋଟେ ନୂଆ ପହଚାନ ଦେଇଥିଲେ। ସେ ମ୍ୟୁଜିକ୍ ଦେଇଥିବାର କେତେଟା ଫିଲ୍ମର ନାଁ ହେଉଛେ ମଲା ଜହ୍ନ, କିଏ କାହାର, ସଂସାର, ଯାଯାବର, ନାଗଫାସ, ତଅପୋଇ, ଶ୍ରୀ ଜଗନ୍ନାଥ, ଅଶାନ୍ତ ଗ୍ରହ, ଦଣ୍ଡା ବାଲୁଙ୍ଗା। ଆହୁରି ବି ବହୁତଟେ ହିଟ୍ ଫିଲ୍ମରେ ସେ ମ୍ୟୁଜିକ୍ ଦେଇ ସାରିଛନ୍। ତାଙ୍କର ଗାଇଥିବାର କେତେଟା ହିଟ୍ ଗୀତ ହେଉଛେ ରାଜା ଝିଅ ସଙ୍ଗେ, ଯାଯାବର, ଯାରେ ଭାସିଯା, ଗାଇଆଲ ଭାଇ ଗାଉଛି ଗୀତ, ବୟସର କୃଷ୍ଣଚୂଡ଼ା, ସାବି ସାବି। ଆହୁରି ବି ବହୁତଟେ ହିଟ୍ ଗୀତ ସେ ଗାଇ ସାରିଛନ୍। ସେ ଖାଲି ମ୍ୟୁଜିକ୍ ଡାଇରେକ୍ଟର ଆଉ ସିଙ୍ଗର ନୁହନ୍, ସେ ଗୋଟେ ଲେଖକ ବି ଥିଲେ। ସେ ବହୁତଟେ ଗଳ୍ପ, ଉପନ୍ୟାସ ଆଉ କବିତା ଆଦି ଲେଖିଛନ୍। ତାଙ୍କର ଲେଖିଥିବାର କେତେଟା ଉପନ୍ୟାସର ନାଁ ହେଉଛେ ଅଫେରା ନଦୀ, ଗାୟକ, ସ୍ୱାତୀ ସରସ୍ୱତୀ ଆଉ ଗଳ୍ପମାନଙ୍କ ନାଁ ହେଉଛେ ବିଚର, ଅନେଶପତ ରାଣୀ, ମଲା ପ୍ରଜାପତି। ଏନ୍ତା ଆହୁରି ବହୁତଟେ ଉପନ୍ୟାସ, ଗଳ୍ପ ଆଉ ଆତ୍ମଜୀବନୀ ମାନେ ଲେଖିଛନ୍। ସେ ଫକୀରମୋହନ ସେନାପତିଙ୍କୁ ଆଦର୍ଶ ମାନି ଲେଖବାଟା ଷ୍ଟାର୍ଟ କରିଥିଲେ। ସେ ବହୁତଟେ ପୁରସ୍କାର ମାନେ ବି ପାଇଛନ୍। ଜୟଦେବ ପୁରସ୍କାର, ମ୍ୟୁଜିକ୍ ଲାଗି ତିନିଟା ରାଜ୍ୟ ପୁରସ୍କାର, ବହୁତ ଥର ଓଡ଼ିଆ ସିନେ କ୍ରିଟିକ୍ସ ପୁରସ୍କାର ପାଇଛନ୍। ଆହୁରି ବି ବିଭିନ୍ନ ପ୍ରକାରର ପୁରସ୍କାର ପାଇଛନ୍। ହେଲେ ସେ କହେସନ୍ ତାଙ୍କର ଲେଖାରେ ସେ କେବେ ପୁରସ୍କାର ନାଇଁ ପାଇ। 17 ନଭେମ୍ବର 2002ରେ ସେ ମୃତ୍ୟୁବରଣ କରିଥିଲେ ଆଉ ଓଡ଼ିଶାର ସଙ୍ଗୀତ ଜଗତର ଗୋଟେ ଯୁଗ ସରିଥିଲା। ସେ ଆଜି ଆମର ପାଖେ ନାଇଁ ଥିଲେ ବି ତାଙ୍କର ଗୀତ, ସଙ୍ଗୀତ ଆଉ ଲେଖିଥିବାର ଉପନ୍ୟାସ, ଗଳ୍ପ ମାଧ୍ୟମରେ ଆଜି ବି ଅମର ଅଛନ୍। ତାଙ୍କୁ ଓଡ଼ିଶାବାସୀ ସବୁବେଳେ ମନେ ପକାଉଥିବେ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ କରୁନ୍, ନିଜର ମତାମତ କମେଣ୍ଟ କରୁନ୍। ବହୁତ ଜଲ୍ଦି ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ଥି। ଜୟ ମା ସମଲେଇ।